जिंदाबाद जिंदाबाद ससुर घर जिंदाबाद नहीं ससुर घर जिंदाबाद नहीं ये जो चिन्ह फिन्ह से जिंदाबाद जुआड़े गले भाई ये जो बाजा ये जो गाड़ी आउर रे जो जिंदाबाद मोर मुंडो पूरा क्यों हेले और मुझे पर्सनाल कथ कह ये टाटे पचास पैसा दि टा जिते बार कौन से पेट्रोल बढ़ी जाऊँगी एत गुरा छाड़ अभी गाई जो बैक बिना कारण गिर गिर कर ସେଇଥିରେ ପେଟ୍ରୋଲ ପକେଇବାକୁ ପଇସାଟା କେମିତି ପକଉଛ? ସେମାନେ ଦେଇ ଦଉଥିବ ନା ଆଉ ନା ହଁ ଏଠାରେ ଆଉ ପାଟି ଫିଟିବନି ଏଠାରେ କାହିଁ ପାଟି ଫିଟିବ ନା ଇଏ ଏଟା ଉପରେ ମାଲ ମାନେ ନା ଗୋଟେ ଗଭର୍ଣ୍ଣମେଣ୍ଟ କା ମାଲ ଦରିଆ ମେ ଡାଲ ଦରିଆ ମାନେ ଗାଡ଼ି ମେ ଡାଲ ତାପରେ ଗାଡ଼ି ଯେତେ ବାଟ ଯାଉଛି ଯାଉ ଏ ଭାଇ ଗାଡ଼ି ଦେଖ ଥର ମନେ ପଡ଼ିଲେ କ'ଣ ଗାଡ଼ିରେ ଭଲ ଗାଡ଼ିଟେ ଥୋଇଛି କ'ଣ ଗାଡ଼ି ପଛ ପଛ ନୁହଁ କଳା ପତକା ଧରି ଗୋଡ଼େଇଲିନି କାହାକୁ ଗୋଡ଼ୁଛନ୍ତି ଭାଇ ଜାନରେ ଜାନ ପୁଣି ଥାନରେ ପୁରେଇ ଦେବି ନାଇଁ ଏବେ କ'ଣ ଥାନରେ ପୁରେଇବି ଏବେ ପୁରା ଯାହା କହିବ ଚପଲରେ ମାରିଲେ ଆଜ୍ଞା ଆଜ୍ଞା କହିବେ କାହିଁକି ନା ଭୋଟ ଦରକାର ନା କଳା ପତକା ଛାଡ଼ି ଠେଙ୍ଗା ଧରିଯିବେ କ'ଣଟା ତଥାପି ଆଜ୍ଞା ଆଜ୍ଞା କହିବେ ଆଜ୍ଞା ଆଜ୍ଞା ବାଡ଼ଉଛନ୍ତି ବାଡ଼ାନ୍ତୁ ଆଜ୍ଞା କିନ୍ତୁ ଆଜ୍ଞା ମୁଁ ଏଇ ଥର କରିଦେବି ଜୀବନ କାଳରେ ଯାହା ଭୁଲ କରିଛି ଭୁଲ ଏଇ ଥରକ ମୋତେ ଚାନ୍ସ ଦିଅନ୍ତୁ ମାତ୍ର ଆଉ ଜୀବନରେ କେବେ ଭୁଲ କରିବିନି ତମ ଗାଁକୁ ରାସ୍ତା କରିଦେବି ମାଆକୁ ସମ୍ମାନ ଦେବି ତାପରେ କହିବେ ଆଉ ଗାଁକୁ ରାସ୍ତା ତ ଦେଖୁଛନ୍ତି ଆଉ ମାଆକୁ ସମ୍ମାନ ତ ଶୁଣେଇଦେଲି ହଉ ଛାଡ଼ନ୍ତୁ ଏଇଟା କ'ଣ ହେଉଛି ଟିକେ ଚାଲନ୍ତୁ ଦେଖିବା ସାର୍ ମ୍ୟାଡ଼ାମ୍ଙ୍କୁ ମୋର ବହୁତ ଫୋକସ୍ କାହିଁକି ନା ଏର ଯେଉଁ କୁନି କୁନି ପିଲାମାନଙ୍କୁ ନେଇକି ଯେଉଁ ଘଟଣା ସବୁ ଘଟିଥିଲା ସେ ପରି ପିହୁ ଏଇ ଯେଉଁ ଛୋଟ ଛୋଟ ଛୁଆଙ୍କୁ ନେଇ ଯେଉଁ ସବୁ ଘଟଣା ହେଇଥିଲା ମ୍ୟାଡ଼ାମ୍ ଥରେ ତାଙ୍କର ବକ୍ତୃତାରେ ଦେଇଥିଲେ ଭାଷଣ ଏଇଟା ସବୁ ଛୋଟ କଥା ଏଇଟା ସବୁ ଛୋଟ କଥା ଏବେ ବି ବଢ଼ିଆ କଥା କହିଲେଣି ଶୁଣୁନାହାନ୍ତି ଆପଣ ଆଉ ଯାହାକୁ ପଢ଼ିଦେବେ ଇଏ କ'ଣ ନେଇଗଲା ଇନ୍ଦିରାବାସ ନହେଲା ଗୁହାର ନହେଲା ରାସ୍ତା ନହେଲା ଚାଉଳ ନହେଲା ସେ କଥା ମୋତେ ଆଉ କହିବେନି ଚାଉଳ ଡାଲି ହଁ ତମ ଘରୁ ନେଇଯିବ ନା କଣ ଆମର ବା ତୁମର ଏତେ ସାହସ ଲୋକମାନଙ୍କ ସାମ୍ନାରେ ତମେ ଜବରଦସ୍ତି କରେ ଭୋଟ ଭୋଟ ମାନେ ମତେ ଭାଇ ଟିକେ ବୁଝେଇଦେଲ କିଏ ଭାଇ ପଇସା ଦେଇ ଭୋଟ କିଣିଲାଣି କିଏ ମଦ ମାଂସ ଦେଇ କିଣିଲାଣି ଇଏ ଡାଇରେକ୍ଟ ଧମକାଇକି କିଣିଲେଣି ଭାଇ ମୋର ନିଜସ୍ୱ ଇଚ୍ଛା ଅଛି ମୋର ଇଚ୍ଛା ଯାହାକୁ ପାଇବ ମୁଁ ତାକୁ ଭୋଟ ଦେବି ଦରକାର ପଡ଼ିଲେ ମୋ ଗାଁରେ ଯଦି କାମ ନ କରିବ ମୂଳରୁ ଭୋଟ ଦେବିନି ମୋର କ'ଣ କରିବ କହୁଛନ୍ତି କ'ଣ ନା ନଦେଲେ ମତେ କହିବନି ତମେ କିଏ କି ତମକୁ ପୁରା ଆମେ ଛିଡ଼ା କରୁଛୁ ତମେ କ'ଣ ଆମକୁ ତମେ କହୁଛ କାଲି ସକାଳେ ତମର ସତ୍ତା ଥିବ କି ନାହିଁ ଜଣା ନାହିଁ ଆଉ ଏଇଠି ଯୋଉ ବସିକି ଭାଷଣ ମାନୁ କିଏ ଆମ ପାଇଁ ଆଉ ଆମକୁ ନାଲି ଆଖି ଦେଖେଇବନି ହେଇଡି ହେ ମଉସା କିଅ କହିଲେଣି ଶୁଣୁନାହାନ୍ତି ଏ ଘର ଗଳୁଛନ୍ତି ଯୋଉ ପାଉଡର ନେତା ମାନେ ସେଟାଙ୍କୁ ହଟାନ୍ତୁ ଆଖରି ବିରୁଦ୍ଧରେ ଯେଉଁମାନେ ଦୁର୍ନୀତି କରୁଛନ୍ତି ଏ ପଞ୍ଚାୟତରେ କି ଯେଉଁ ପଞ୍ଚାୟତସ୍ତରୀୟରେ ଯେଉଁ ନେତାମାନେ ରହିଛନ୍ତି ସେଇମାନଙ୍କ ପାଇଁ ମ୍ୟାଡ଼ାମ୍ ଆଜି କଳା ପତାକା ଦେଖିବାକୁ ପଇଲା ଆଉ କଳା ପତାକାକୁ ଆମେ ଦେଖେଇଥିଲୁ ବାବା କହିଲେଣି କିଏ ମ୍ୟାଡ଼ାମ୍ ଯୋଉ ଆସିଥିଲେ କୁଜିନା ତାଙ୍କ ପାଇଁ ଆହୁରି ହଇରାଣ ମ୍ୟାଡ଼ାମ୍ ବୋଧେ ବହୁତ ଭଲ ଲୋକ ଧମକଉଛନ୍ତି ନା ପୁରା ବିଚ୍ ରୋଡ଼ରେ ଆପଣ ଆଉ ଯାହାକୁ ପଢ଼ିଦେବେ ଇଏ କ'ଣ ନେଇଗଲା ଇନ୍ଦିରାବାସ ନହେଲା ଗୁହାର ନହେଲା ରାସ୍ତା ନହେଲା ଚାଉଳ ନହେଲା ସେ କଥା ମୋତେ ଆଉ କହିବେନି ଯଦି ଆପଣ ମୁଁ ଯେଉଁ ପାର୍ଟିକୁ ଯାଇଛି ସେ ପାର୍ଟିକୁ ଆପଣ ଭୋଟ ଦେବେ ଆପଣମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ କଥା ବୁଝିବି ଆରେ ଆଉ ଜଣେ ଭାଇନା କ'ଣ କହିଲେଣି ଶୁଣନ୍ତୁ ଟଙ୍କାଟେ ଜାଗାରେ ସେମାନେ ହଜାର ଟଙ୍କା ମାଗୁଛନ୍ତି ଏଇଟା ଦିଅ ହଜାର ଟଙ୍କା ଦେଲେ ଆମେ କାମ କରିଦେବୁ ନହେଲେ କାମ କରିବୁ କୌଣସି ସରକାରୀ ସୁବିଧା କାହାରିକି ଦେଉନାହାନ୍ତି ଏମାନେ ଗୋଟେ ଗୋଟେ କୌଣସି ଲୋକକୁ ସରକାରୀ ସୁବିଧା ଦେବା ପାଇଁ ସେମାନେ ନାରାଜ ଯଦି ଦେବେ ତା ବଦଳରେ ପଇସା ନେବେ ବିନା ପଇସାରେ କରୁନାହାନ୍ତି କରିବେନି ବା ଆମେ ପରା ଏମିତିଆ ଲୋକଙ୍କୁ ଚୟନ କରିଛେ ଆଉ ଆମକୁ ଶୋଷିବେନି ଆଉ କାହାକୁ ଶୋଷିବେ ଆଗକୁ ଭାଇ ଭଲ ଲୋକ ଦେଖ ବୁଝିଲେ ହଁ କ'ଣ ପାଇଁ ମୂଳ ଭତ୍ତାକୁ କାଟି ଦିଆ ହବ ସେଇଟା ଆମେ ପଚାରିବା ପାଇଁ ଯାଇଥିଲୁ ଏବଂ ବିଧାୟିକାଙ୍କୁ କଳା ପତକା ଦେଖେଇକି ତାଙ୍କ ପାଖରୁ ଉତ୍ତର ମାଗିଥିଲୁ ଯେ ଏଇ କଥା ଆପଣ କ'ଣ ପାଇଁ କହିଲେ ହଉ ଭାଇ ଥାଉ ଥାଉ ଆଉ ଛାଡ଼ିଦିଅ ବଡ଼ ଭାବି ଛାଡ଼ିଦିଅ ଭାଇ ଯାହା ହେଲେ ବି ଆମ ନିଜ ଏମଏଲଏ ଏତେ ମାନେ ହାର୍ଡ଼ କରି କହିବା କଥା ନୁହଁ ବାକ୍ସରେ କାମ କରିଦେବ ଯୋଉଠି
ସେଇଠି କାମ କରିଦେବ ବେଜି ଦେଇଛି ଆଉ କ'ଣ ସେଣ୍ଟର ଉପରେ ଗାରେଇଦେବ ଆଉ ଥିବ ଯେ ଉତ୍ପାତ କରିବେ ନାଇଁ କିଏ ନିଜେ ଆଚରଣ ବିଧି ଉଲ୍ଲଙ୍ଘନ କରିବା ସହିତ ସରକାରୀ କର୍ମଚାରୀ ଯେଉଁମାନେ ଟିଚର ଅଛନ୍ତି GRS ଅଛନ୍ତି ତାଙ୍କୁ ନିୟୋଜିତ କରିଛନ୍ତି ଯେ ଭୋଟ ହାତେଇବା ପାଇଁ ଆପଣ ଆଉ କାହାକୁ ଭୋଟ ଦେବେ କିଏ କ'ଣ ନେଇଗଲା ଇନ୍ଦିରାବାସ ନହେଲା କୁହାଳ ନହେଲା ରାସ୍ତା ନହେଲା ଚାଉଳ ନହେଲା ସେ କଥା ମୋତେ ଆଉ କହିବେନି ଯଦି ଆପଣ ମୁଁ ଯେଉଁ ପାର୍ଥକୁ ଯାଇଛି ସେ ପାର୍ଥକୁ ଆପଣ ଭୋଟ ଦେବେ ଆପଣମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ କଥା ବୁଝିବି ଆପଣ ଏଇ ଯୋଉ ସବୁ ପାଲା ତକ କରୁଛନ୍ତି ଏ ନିର୍ବାଚନ କମିଶନରଙ୍କ ପାଖରେ ଏଇଟା ସବୁ ପକେଇବି କି ପକେଇବି ମୁହଁରା ପନିକି ବାଜିଯାଇଛି ହେ ମ୍ୟାଡମ୍ ପୁରା 48 ଘଣ୍ଟା ପ୍ରଚାର କରିପାରିବେନି ବୋଲି ହେ ଉପରୁ ଅର୍ଡର ଆଇଛି କିନ୍ତୁ ଦେଖ କେଡ଼େ ବହପ 48 ଘଣ୍ଟା ସିନା ପ୍ରଚାର କରିପାରିବେନି 48 ମିନିଟରେ ପୁରା ଗାଁକୁ ଧମକେଇକି ପୁରା ଅନିଲ ସୁମୋଟ ଲଗେଇକି ରଖିଦେଇଛନ୍ତି ମାନିଗଲି ମ୍ୟାଡ଼ାମ୍ ଆପଣ ଲୋକମାନେ ଯେଉଁ ଛି ଛି କହୁଛନ୍ତି ଆଉ ସତ କଥା କହୁଛି ଆଜ୍ଞା ତାଙ୍କ ବାଟରେ ସିଏ ଯାହା କହୁଛନ୍ତି କୁହନ୍ତୁ ଯେଉଁ ଲୋକମାନେ ସେଠି ବସିକି ଏତା କହୁଛନ୍ତି ସେଇ ଲୋକମାନଙ୍କୁ ଖାଲି ମୁଁ ଦେଖିବାକୁ ଚାହୁଁଛି ସତରେ ତାଙ୍କ ଧମକି ସହିକି ଇଏ ତାଙ୍କୁ ଭୋଟ୍ ଦେଉଛନ୍ତି ନା ଦେଉନାହାନ୍ତି ତାଙ୍କ ମନକୁ ଯିଏ ପାଉଛି ଯିଏ ତାଙ୍କର କାମ କରିବ ସେ ତାକୁ ଚୟନ କରୁଛନ୍ତି ନା ଏ ମ୍ୟାଡ଼ାମଙ୍କର ଡାଲି ଚାଉଳ ଧମକେଇରେ ତାଙ୍କୁ ଭୋଟ୍ ଦେଉଛନ୍ତି ସେଇଟା ଖାଲି ଦେଖିବାକୁ ବାକି ରହିଲା ଲୋକମାନେ ଯୋଉ କଳା ପତକ ହଲେଇଲେ କେମିତି ନାଗିଲା ଆଉ ଯୋଉ ବଢିଆ ଭାଷଣ ମାରିକି ବି ଲୋକମାନଙ୍କୁ ଡରେଇ ଦେଲେ ମ୍ୟାଡମ୍ ଏମିତି କହିବେ କଳା ପତକ ମତେ କ'ଣ ପାଇଁ ଦେଖେଇବେ ଆରେ ଇଲେକ୍ସନରେ ଖରାବେଳିଆ ଇଲେକ୍ସନ କରୁଥିଲେ ଟିକେ ଖରା ପଡ଼ୁଥିଲା କାଳେ ମ୍ୟାଡମ୍ଙ୍କର ସନବର୍ଣ୍ଣ ହେଇଯିବ ତ କଳା ପତକା ଦେଖି ଟିକେ ଘୋଡ଼େଇ ଦେଉଥିଲେ ସେଇଟା ମ୍ୟାଡମ୍ କହୁଛନ୍ତି ନାଇଁ ମ୍ୟାଡମ୍ ମୁଁ ବୁଝୁଛି ଆପଣଙ୍କ କଥା ହେଲେ ଲୋକମାନଙ୍କ କଥା ଟିକେ ବୁଝିବେ ଯେଉଁ ଧମକ ହେଉନାହାନ୍ତି ତାପରେ ଏବେ ତ ଖାଲି କଳା ପତକା ଦେଖେଇଛନ୍ତି ଆଗକୁ କେଉଁ କେଉଁ ପତକା ଦେଖେଇବେ କି ଆପଣଙ୍କର କେଉଁ କେଉଁ ପତକା ଚିରିଦେବେ ତାର ଠିକ ଠିକଣା ନାହିଁ ଜାଗ୍ରତରେ ଥିବେ ବୁଝିଲେ ହଉ ଚାଲୁ ଗାଡ଼ି ବାଦାମ ବାଡ଼ି ଜଗନ୍ନାଥ କରନ୍ତୁ ଆପଣଙ୍କୁ ବି ସଦ୍ବୁଦ୍ଧି ମିଳୁ ଆଉ ଯେଉଁ ଲୋକମାନଙ୍କୁ ଆପଣ ଧମକେଇଛନ୍ତି ସେମାନଙ୍କୁ ବି ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ଆପଣମାନଙ୍କର ଯାହା ସୁବିଧା ଅସୁବିଧା ମୁଁ ସବୁ କଥା ବୁଝିବି